ଚଳନ୍ତା ଟ୍ରେନ୍ ଉପରକୁ ଦୁର୍ବୃତ୍ତଙ୍କ ଗୁଳିମାଡ଼, ଗୁଳିମାଡ଼ରେ ଭାଙ୍ଗିଲା ଟ୍ରେନ୍ର କାଚ। ଭଦ୍ରକ ବାଉଦପୁର ମଝିରେ ନନ୍ଦନକାନନ ଏକ୍ସପ୍ରେସ୍ ଉପରକୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଟ୍ରେନ୍ଟି ନୂଆଦିଲ୍ଲୀରୁ ପୁରୀ ଅଭିମୁଖେ ଆସୁଥିବା ସମୟରେ ଗୁଳିମାଡ଼ କରିଛନ୍ତି କିଛି ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ନିକଟସ୍ଥ କିଛି ଦୂରରେ ନନ୍ଦନକାନନ ଏକ୍ସପ୍ରେସ୍ ଉପରକୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଭଦ୍ରକ ଅନ୍ତର୍ଗତ ଚରମ୍ପା ରେଳ ଷ୍ଟେସନର 119 ନମ୍ବର ଗେଟ୍ ନିକଟରେ ହୋଇଛି ଗୁଳିମାଡ଼। ଦେଖନ୍ତୁ, ବର୍ତ୍ତମାନ ଆସିକି ଏସ୍ଓଡିଏଫ୍ଏସ୍ଏନ୍ ଟିମ୍ ଆସିକି ତଦନ୍ତ କରୁଛି। ଆଉ ପ୍ରକୃତରେ ସେ ଯେଉଁ ଯିଏକି ଡ୍ୟୁଟିରେ ଥିଲେ, ଅନ୍ ଡ୍ୟୁଟି ଷ୍ଟାଫ୍, ତାଙ୍କର ବି ଏକ୍ଜାମିନେସନ୍ କରାଯିବ। ଏବେ ତ 10 ମିନିଟ୍ ଭିତରେ ଆସିକି ଟ୍ରେନ୍ ବି ପହଞ୍ଚି, ଆଉ ଟୋଟାଲି ପହଞ୍ଚିଲା ପରେ ଆପଣମାନଙ୍କୁ ଜଣାଯିବ ପ୍ରକୃତରେ କ'ଣ ହେଇଛି, କ'ଣ ନାହିଁ, କ'ଣ କିଏ କଲା, କ'ଣ କଲା। କିନ୍ତୁ ଆମେ ନିଜେ ତ ଦେଖୁଛୁ ଗ୍ଲାସ୍ଟି ଫାଟିଛି, ଆଉ ଗ୍ଲାସ୍ ଭିତରେ କିଛି ଗୋଟେ ଇନ୍ସିଡେଣ୍ଟ ହେଇଛି। ଯେଉଁ ଇନ୍ସିଡେଣ୍ଟଟା କ'ଣ ବି ହେଇଛି ସେ ଜିନିଷକୁ ମଧ୍ୟ ତଦନ୍ତ କରାଯିବ। ବର୍ତ୍ତମାନ ସିନା ଏଫ୍ଏସ୍ଏଲ୍ ତମେ ସେ ଭିତରେ ଅଛନ୍ତି, ସେମାନେ ଯେତେ ସମୟ ପର୍ଯ୍ୟନ୍ତ ଆମକୁ କିଛି ହ୍ୟାଣ୍ଡଓଭର କରିନାହାନ୍ତି, ଆମେ କିଛି କହିହବ। ଗ୍ଲାସ୍ ଉପରେ ଫାୟାରିଂ ହେଉଛି, ଇଏ 9:15ରୁ ବୋଧେ 9:30 ଭିତରେ ଆଜି। ନାଇଁ ନାଇଁ, ଦେଖନ୍ତୁ, ଟ୍ରେନ୍ ଏମିତି ଗୋଟେ ଜିନିଷ, ସିଏ ସବୁବେଳେ ଚାହିଁବ ପାସେଞ୍ଜରଙ୍କର ବେନିଫିଟ। ତଦନ୍ତ ପାଇଁ କୌଣସି ଜାଗାରେ ରୋକିବନି, ତଦନ୍ତ ପାଇଁ ସମସ୍ତେ ଯାଇକି ପହଞ୍ଚିବେ। ତା ଡେଷ୍ଟିନେସନ ଆସିଲେ ଥରୁଲି ହବ, କିନ୍ତୁ ପ୍ରତି ଷ୍ଟେସନରେ ପ୍ରତି ଲୋକ ଆସିକି ତାର ତଦନ୍ତ କରି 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 ଯିବେ। ଟ୍ରେନ୍ ପହଞ୍ଚିବା ପରେ ଆପଣଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି? ଆମ ତରଫରୁ ବିଭିନ୍ନ ଟିମ୍କୁ ଅର୍ଗାନାଇଜ୍ କରାଯାଇଛି। ସେ ଟିମ୍ ମାନେ ଯେଉଁମାନେ କି ଇନଭେଷ୍ଟିଗେସନରେ ଆମକୁ ସାହାଯ୍ୟ କରିପାରିବେ, ସେ ଟିମ୍ ବର୍ତ୍ତମାନ ଚାଲିଛି। ଆଉ ଚାଲିଲା ପରେ ନିଶ୍ଚୟ ପ୍ରତ୍ୟେକ ଜିନିଷର କିଛି ଗୋଟେ ଏଣ୍ଡ ଅଛି, ସେ ଏଣ୍ଡରେ ଆମେ ପହଞ୍ଚି ପାରିବୁ। ଆମର ବର୍ତ୍ତମାନ 4ଟା ଟିମ୍ ଲାଗିଛନ୍ତି, ଗୋଟେ ହେଉଛି ଆମର ସାଇଣ୍ଟିଫିକ ଏଡ୍ସର ଗୋଟେ ଟିମ୍ ଲାଗିଛନ୍ତି, ସେକେଣ୍ଡ ହେଉଛି GRP, ଥାର୍ଡ ହେଉଛି RPF, ଆଉ ରେଲୱେର ଯେଉଁମାନେ କି ମେକାନିକାଲ ଟିମ୍ ବି ଅଛନ୍ତି, ଯେଉଁମାନେ କି ଆକୁ ତିଆରି କରନ୍ତି ରେଳ, ସେ ଟିମ୍ ବି ଲାଗିଛନ୍ତି, ଯେଉଁଟା କି କୋଚିଂ ଟିମ୍। ସେ କହିହବନି, ଇନଭେଷ୍ଟିଗେସନ୍ ର ତ କିଛି ଟାଇମିଂ ନଥାଏ। ଗାର୍ଡ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି ତାକୁ ବର୍ତ୍ତମାନ ରେକର୍ଡିଂ ଚାଲିଛି, କେତେ ଦୂର ସତ କେତେ ଦୂର ମିଛ ତାର ବି ତଦନ୍ତ କରି କୁହାଯାଉଛି। ଗାର୍ଡ ତ ବିଭିନ୍ନ ଅଙ୍ଗେଲରେ ବିଭିନ୍ନ କଥା କହୁଛନ୍ତି, ସେଟା ଯୋଉ ତଦନ୍ତ ଭିତରେ ଅଛି ନା। ନାଇଁ, ତଦନ୍ତ ଭିତରେ ଆମେ ପ୍ରତ୍ୟେକ ଜିନିଷକୁ ପବ୍ଲିକାଲି ଆମେ ଇଏ କରିବା ଠିକ ନୁହଁ। ଆଚ୍ଛା, କିଛି ଦିନ ପୂର୍ବରୁ ରେଲୱେରେ ଆପଣ ଗୁଳି ମଧ୍ୟ ଧରିଥିଲେ 150 ଟି, ତ ତାକୁ ୟା ସହିତ କିଛି ସେମିତି କିଛି ସମ୍ପର୍କ ଅଛି ବୋଲି ସନ୍ଦେହ କରୁଛନ୍ତି? ନାଇଁ ନାଇଁ, ସେ ଯୋଉ ଆଗରୁ ଯୋଉ ଗୁଳି ମିଳିଥିଲା ସେ ଗୁଳିର ବି ତଦନ୍ତ ବି ଏଣ୍ଡରେ ପହଞ୍ଚିଗଲାଣି, ଆଉ ସିଏ ବି ମଧ୍ୟ ଯୋଉ ଜାଗାରେ ବି ଲୋକ ବି ଆରେଷ୍ଟ ହେଇଛନ୍ତି, ଫରୱାର୍ଡ ହେଇଛନ୍ତି, ଜେଲ୍ରେ ବି ଅଛନ୍ତି, ତାର ବି ତଦନ୍ତ ପରିସମାପ୍ତି ହେବାକୁ ଚାହୁଁଛି। କିନ୍ତୁ ପୁରୀ ପାଇଁ ସେମିତି କିଛି ଅସୁବିଧା ନାହିଁ, ଏତିକି ଆମର ମାନେ ବନ୍ଧ। ପୁରୀ ଏଇଟା ଗୁଳିକାଣ୍ଡ ପୁରୀ ପାଇଁ କିଛି ହେଇନି, ଟ୍ରେନ୍ରେ ଯଦି କୌଣସି ଜାଗାରେ କୌଣସି ଅଘଟଣ ଯଦି ଘଟିଛି ତାକୁ ବର୍ତ୍ତମାନ ଆମେ ତଦନ୍ତ କରୁଛୁ। ଯାତ୍ରୀଙ୍କର ସୁରକ୍ଷା ପାଇଁ ଆମେ 100ରୁ 101% ତଦନ୍ତ ମାନେ ଉତ୍ସାହିତ ଅଛୁ କରିବା ପାଇଁ।